କୋଉ ବାଟ ଦେଇ ପବନ 12 ଯାଉଛି 12 ଆସୁଛି ନା 11 11। 11 କହିଲେ ବାମ ନାକ ବୁଡ଼ା, 11 କହିଲେ ଡାହାଣ ନାକ ବୁଡ଼ା, 11 କହିଲେ ଚନ୍ଦ୍ର। ବାମ ନାକ ବୁଡ଼ାକୁ ଚନ୍ଦ୍ର ନାଡ଼ି କହନ୍ତି, ଡାହାଣ ନାକ ବୁଡ଼ାକୁ ସୂର୍ଯ୍ୟ ନାଡ଼ି କହନ୍ତି, ବାମ ନାକ ବୁଡ଼ାକୁ ଇଡ଼ା କହନ୍ତି, ଡାହାଣ ନାକ ବୁଡ଼ାକୁ ପିଙ୍ଗଳା କହନ୍ତି, ବାମ ନାକ ବୁଡ଼ାକୁ ଗଙ୍ଗା କହନ୍ତି, ଡାହାଣ ନାକ ବୁଡ଼ାକୁ ଯମୁନା କହନ୍ତି। ବୁଝିଲେ? ଇଏ ଦି ନାକ ବୁଡ଼ା ବାଟେ ପବନ ଭିତରକୁ ଯାଉଛି, ପ୍ରଶ୍ୱାସ ମାଧ୍ୟମରେ ଆମେ ନେଉଛି। କେତେ ଆଙ୍ଗୁଳି ଯାଉଛି? 12 ଆଙ୍ଗୁଳି ପବନ ଯାଉଛି। ଆପଣ କହିବେ କାହିଁ ଆମେ ତ କୋଉଦିନ 12 ଆଙ୍ଗୁଳି ଯାଉଛି ବୋଲି ମାପିନେ, 12 ଆଙ୍ଗୁଳି ଯାଉଛି ବୋଲି କେମିତି ଜାଣିବା? ଆମେ ତ ଜାଣିନେ କେତେ ଆଙ୍ଗୁଳି ଭିତରୁ ଯାଉଛି। ଜାଣିବା ପାଇଁ ସମୟ କାହିଁ, କାହାକୁ ବେଳ କାହିଁ? ସବୁବେଳେ ରୋଜଗାରରେ ଲାଗିଲେ, ବ୍ୟସ୍ତ ରହିଲେ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତଦ ପଶୁଭି ନରାଣାମ ଧର୍ମୋ ଏକ ହି ଅଧିକ ବିଶେଷା ଧର୍ମଣ ହିଁ ନା ପଶୁଭି ସମାନ। କେବଳ ପଶୁ ଭଳିଆ ଜୀବନ ବିତେଇଲେ, ଆହାର ନିଦ୍ରା ଭୟ ମୈଥୁନ, ଖାଦ୍ୟ ଖାଇ ପିଲା ଛୁଆ ଜନ୍ମ କରି ଶେଷରେ ଶୋଇକି ମରିବା। ତେଣୁ ଆକୁ ଧ୍ୟାନ ଦେବା ଦରକାର। କେତେ ଆଙ୍ଗୁଳି ପବନ ଭିତରୁ ଯାଉଛି? 12 ଆଙ୍ଗୁଳି ଯାଉଛି। କୋଉ 12 ଆଙ୍ଗୁଳି ଯାଉଛି ବୋଲି କେମିତି ଜାଣିବା? ମାପିବା। କୋଉଠୁ ମାପିବା? ଯୋଉଠୁ ଯାଉଛି। କୋଉଠୁ ଯାଉଛି? ନାକ ପାଖରୁ ଯାଉଛି, ମାପିବା। 4 ଆଙ୍ଗୁଳି, 4 4 କେତେ ଆଙ୍ଗୁଳି ହେଲା? ମିଶି କେତେ ହେଲା? 4 4 8। ହଉ, ଆଉ ପୁଣି 4 ଆଙ୍ଗୁଳି କେତେ ହେଲା? 8 4 12 ନୁହେଁ? ଯୋଉଠି 12 ହେଇଗଲା ତା ପଛକୁ ମୁଣ୍ଡରେ ମାପୁନାହାନ୍ତି, ତା ପଛରେ କ'ଣ ଅଛି? ମା ପେଟରେ ଥିଲାବେଳେ ତା ପଛରେ କ'ଣ ଥିଲା? ମା ପେଟରେ ଥିଲାବେଳେ ସେଇ ଜାଗାଟା କ'ଣ ଖୋଲା ହେଇକି ଥାଏ। ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହଉଥିବ, ଗୋଟିଏ ବର୍ଷ ପରେ ପୁରା ଟାଣ ହେଇ ବନ୍ଦ ହେଇଯାଏ ନୁହେଁ? 12 ଆଙ୍ଗୁଳି ଯୋଉଠି ହେଇଗଲା ତା ପଛକୁ ଯୋଉଟା ସେଇଟା ହଉଛି ଦୁଃଖ ଦୁଃଖୀ ନୁହେଁ? ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ରହିଲା ତୋ ଦେହରେ ତୁ ତାକୁ ଜାଣ। ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ତେଣୁ ଯୋଉଠି ହେଇଗଲା 12 ଆଙ୍ଗୁଳି ତା ପଛକୁ ଯୋଉଟା ଅଛି ସେଇଠି ଯିଏ ବିନ୍ଧାଣିଆକୁ ଆମକୁ ଗଢ଼ିଛି ସିଏ ଏଇଠି ରହିଲା ନୁହେଁ? ସେଇଠି ହିଁ ସେ ରହିଗଲା 12 ଆଙ୍ଗୁଳି ପରେ। ସେ କିଏ ନା ଯେଉଁ ଯଶୋବନ୍ତ ଦାସ ଲେଖିଲେ, ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ସେ ରହିଲା ତୋ ଦେହରେ ତୁ ତାକୁ ଜାଣ। ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ସେ ରହିଲା ତୋ ଦେହରେ ତୁ ତାକୁ।